ଦେଖିବାକୁ ମିଳିବ ତାକୁ କୋଉ ମାରି ପାରିବ ଏ ପଟା ଉପର ଦେ ଶଳା ଡାଉନ କର ଡାଉନ କର ଦେ ଇଏ ମୋ ପା ମା ଇଏ ମୋ ପାଲି ଜୋକା ତି ମାପି ଦେ ମିନି କୋଟି ପାକ ଇଏ ପା କୋଟି ଦେବ ତ କଣ କିରେ ଏଟା କଣ ଦେଖା ଦର୍ଶନ ନାହିଁ ବାଳ ବଡ ବଡ ପ୍ଲେୟାର ଙ୍କ ସହିତ ଖେଳୁଛୁ ଯାହା ଗୁଲି ଗୋଲୁ ନାହିଁ କି ବାଳ ବଡ ବଡ ପ୍ଲେୟାର ଟିଜି ଟିଲିଟି ଅଜୁ ଭାଇ ଅମିତି ଭାଇ ରୋମିଓ କେତେ ବଡ ବଡ ପ୍ଲେୟାର ଙ୍କ ସହିତ ଖେଳିଲୁଣି ଆଉ କେତେକ ୟୁଟ୍ୟୁବର ସମସ୍ତଙ୍କ ସହିତ ଖେଳିଲୁ ଆଉ ବାଳ ଆମକୁ କିଆ ଚିହ୍ନିବୁ ନାହିଁ କି ଗାଣ୍ଠରେ ଚର୍ବି ମାନ ସବୁ ହେଇଗଲାଣି ତମର ବଡ ଲୋକ ହେଇଗଲ ଆଉ ନାହିଁ କିରେ ଶଳା ଚିଙ୍ଗୁଡି ଚିପିଲେ ମୁଣ୍ଡରୁ ଗୁହ ହସୁଛୁ ଶଳା ଶଳା ଦାନ୍ତ ଉଠି ନଥିବ ଶଳା କଥାବାର୍ତ୍ତା କହନ୍ତି ହସୁଛି ଦାନ୍ତ ଦାନ୍ତ ଭିତରେ ତୋର ଶାଗ ଗତି କରିଦେଇ ମରିଯିବୁ ଶଳା ପଠେଇ ରହ ଏଇଟା କିଏ ବାଳ ଗୋଟେ ବିଜୁ କେସ୍ ପଟେ ଜିରୋ ରହ ଆଡ଼େ ବାଳ ରିକ୍ୱେଷ୍ଟ ପଠଉଛି କଣ ଆକ୍ସେପ୍ଟ ହଉନାହିଁ ଇଏଟା ରହିଦା ଇଏ କେଟା ଟିପ ବାଜୁନି ମୋର ଏଥିରେ ଏ କଣ ହେଲା କି ରବି ଆରେ କଣ କହିବି କାଳୀ ଭାଙ୍ଗ ସାର କେତେ ନା ଖେଳିବି କହୁଛୁ ତମେ ଟିକେ ଡାକିବାର ନାହିଁ କିଛି ନାହିଁ କାଳୀ ଭାଇ ତ ଖେଳିବୁ ଆଉ ଆଉ ମତେ ମତେ ପଠାଉଛୁ କାଳୀ ଭାଇ ତୋର ଫ୍ରେଣ୍ଡ ନାହିଁ କି ତମ ଅଛନ୍ତି ବା କାଳୀ ଭାଇ କହିଲେ ଯେ ସେ ଖେଳିବାର ନାହିଁ କିଛି ନା କଣ କରିବା ଆରେ ଜାଣିଛ ନା ନାହିଁ ଗୋଟେ କଥା କଣ ହେଇଛି ଏ ଢେଙ୍କାନାଳର ଗୋଟେ ପିଲାଟେ ବାର ବାର ତା ଗ୍ରୁପ କୁ ଡାକିକି କି କି ମାରୁଛି ଇମୋଟ ଦେଖଉଛି କିଏ ବେ ଢେଙ୍କାନାଳ ଗୋଟେ ସେ କଷ୍ଟମର ହରେଇ ଦେଇଛି ଟିକେ ତ ଡାକିକି ବାର ବାର କିଏ କି ମାରୁଛି ଇମୋଟ ଦେଖଉଛି କିରେ ଶଳା ଲକ୍ଷ୍ମୀଟାକୁ କିଏ କି ମାରି ଦଉଛି ଶଳା ତୁ ଏକେ ଇମୋଟ ଫେକେ ଇମୋଟ ସବୁ ମ୍ୟାକ୍ସ କରୁଛି ତତେ କିଏ କି ମାରି ଦଉଛି ବଟ ସବୁ ସବୁ ମାସ୍କ କରିକି ଇଜ୍ଜତ ଟିକେ ନାଇଁ ଡାକିକି କିଏ କି ମାରୁଛି ରୁହ ଡାକୁଛି ଦେଖିଦବା କିଏ ଶଳା ଏଇ ଏଇ ପିଲା ଏଇ ଚନ୍ଦନ କହ ପିଲୁ କଣ କହୁଛୁ ଚିହ୍ନିନୁ ତୁ କିଏ ମୁଁ ତ କାଇଁ ତୋର ନାଁ ଗନ୍ଧ ଜାଣିନି ତୁ ତ କେମିତି ଚିହ୍ନିବି ତୁ ଫାଷ୍ଟ ଟାଇମ୍ ଭାଇ ଯୋଉ କାଳିଆ ବଦନ ଧରିଛୁ କଣ କହିବି କହ ଛାଡେ ହଉ କଣ କହୁଛ କୁହରେ ଏମାନେ ଚାରି ପାଞ୍ଚ ଥର ତିନି ଥର ହାରିଲେଣି ଆମଠୁ ଆଙ୍କୁ ଇମୋଟ ଦେଖେଇବିନି ଆଉ କଣ ଆଙ୍କ ଘରେ ବସିକି ଆଙ୍କୁ ଧୂପ ଦେବି ଧୂପ ତୁ କଣ ଚଢା କଥା କହୁଛୁ ଯେ ମୋ ଘରେ ଚଢା କଥା ମୁଁ ସମସ୍ତଙ୍କ ସହିତ କଥାଟା ଭାଇ ମୋର ସେମିତି ଡାଇରେକ୍ଟ କଥା ଡାଇରେକ୍ଟ କଥା ତୁ ମାନେ ମୋ ଉପରେ ଏମିତି ଚଢିଯିବୁ ତା ବୋଲି ଓଡିଶାର ପାଳୁ ରାମ ଉପରେ ତୁ ଚଢି ଯାଉଛୁ ଜାଣିଛୁ ପାଳୁ ଦେଇ ମୁଣ୍ଡ ଉପରେ ମୋ ଯୋଉ ଚାପି ହେଇଯିବୁ ଭିତରେ ସେଟା ଧରା ଧରି ନାହିଁ ଭାଇ ଆଉ ମତେ ଧରିଯାଇଛି ମୁଁ ସେ ପଛ ପଟେ ତୁ ଆଗ ପଟେ ଧରିବି ଭାଇ ଆସ ମୁଁ ପଇସା ଦଉଛି ଆଙ୍କୁ ହରେଇବ ଭାଇ ପଇସା ଭାଇ ମୋ ପିଲା ସଜାଳେ ମୋ ପିଲା ପଇସା କିଏ ମୁଁ ଯେମିତି ଡାକେ ଜିତିଛ ହାରିଛ ତ ତମେ ନା ଏତେ ବାହାନା କି ରେ ହଁ ଏତେ ଯଦି ହଉ ଚାଲୁ ଗୋଟେ କଷ୍ଟମ ଡିନର ପକେଇ ଦବା ଦେଖିବା କିଏ ଜିତୁ ଆରେ ଆର ଥର ପିକ୍ଚରରେ ଏତେ ଫଟୋ କରିଥିଲି ଆଉ ଏଟା ସୁଝିନି କି ଆଉ ଥରେ ଡାକୁଛୁ ଏତେ ଇମୋଟ ଦେଖା ହବ ମୁଣ୍ଡ ଖରାପ ହେଇଯିବ ଥାଉ ଥାଉ ଟପ ମାରିଦଉଛି ଗୋଟେ 400 ଦୂରୁ ଦେଖେ ଇମୋଟ ଦେଖେ ଇମୋଟ ଦେଖେ ଅଛି ତ ପାଖରେ ଏଇଟା କଣ ତାହେଲେ ଏଇଟା ଦେଖେଲୁ ଟିକେ ସେଟା ପଇସା ପଡିବ ରେ ଭାଇ ମୁଁ ଦେଖେଇବିନି ଛାଡ଼ କମ୍ପ୍ୟୁଟର ଆସେ କଷ୍ଟମ ବା ଦେଖିଦବୁ କେମିତି ଇମୋଟ ମୁଁ ଦେଖେଇବି
ଆରେ ତୁ ଆସୁନୁ ଆସେ। ଆରେ ଚନ୍ଦନ ରହନ କଷ୍ଟମର ଦେଖେଇବୁ ନୟାଗଡ ପିଲାଙ୍କର ଦମ କେତେ ଏମଟା ଏମିତି ଦେଖେଇବେ। ତୁ ଶୁଣୁ ବାପା, ତୁ ନୟାଗଡ ଦମ ଦେଖେଇବୁ, ତୁ ତ ଦି ଥର ହରେଇଲୁଣି, ଆଉ ଦି ଥର ହାରିକି ପୁଣି ମୋର ନାଜ ନାହିଁ। ହଉ ଆସେ ଭାଇ, ଆମ ଢେଙ୍କାନାଳ ନାଳରେ ପକେଇକି ତତେ ମାରିବି, ତୋ 1400 ହଜେଇ ଦେବି। ଆ ଆ ଆରେ ପୁଆ ନୟାଗଡ ପୋଡ଼ ଖୁଆଇ ଖାଇ ତତେ ମାରିବୁ, ପୋଡ଼ ଖୁଆଇ ଖାଇ ତତେ ମାରିବୁ, ନୟାଗଡ ପୋଡ଼ ଖାଇବୁ ଆଜି। ତୁ ଇଆଡେ ଆସେ, ତୋ ବୁଢା ପିଚାରେ ପୁରେଇ ଦେବି। ଷ୍ଟାର୍ଟ ହେଇଯାଇଛି ଢେଙ୍କାନାଳ ବର୍ସେସ ନୟାଗଡ, ଢେଙ୍କାନାଳ ପଟୁ ଖେଳୁଛନ୍ତି ଚନ୍ଦନ ଆଉ ନଟୁର ଜାକ ଆଉ ପାପା, ଆଉ ନୟାଗଡ ପଟୁ ଲିମୁନୁ ୱାଇଟି, ଲିଟୁ ଆଉ ପାକ ଭାଇ ଅମିର ୱାଇଟି। ଦେଖିବା କଣ ହଉଛି, ଫାଇଟ୍ଟା କେମିତି ହଉଛି, ଜବରଦସ୍ତ କେମିତି ସୁଟିଏଟା ଦେଖିବା। ଢେଙ୍କାନାଳ ଇଏ କଣ, ଏଠି ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ, ଢେଙ୍କାନାଳ ଇଏ କଣ କରିବେ, କଣ ମାରିପାରିବେ ନୟାଗଡ଼ିଏଙ୍କୁ, ନୟାଗଡ଼ିଏ ନୟାଗଡ଼ ପଟେ ଦେଖିଦେବା, ନୟାଗଡ଼ ପଟେ କଣ କରୁଛନ୍ତି, ନୟାଗଡ଼ ପଟେ ଫୁଲ ଜୋର ସୋର ଠାରୁ। ଇଏ କଣ ଗୋଟେ କଭର ନେଲାଣି ବୋଇଲାଣି, ତାକୁ ଡକି ଦେବେ ୱାଲ ଫାଲ ନାଇଁ ବୋଲି। ଆଚ୍ଛା ଲିଟୁ ଭାଇ ପାଖରେ ୱାଲ ନାହିଁ, ଲିଟୁ ଭାଇ ରହୁଛି ଏବେ, ଲିଟୁ ପୁରା ଏକଦମ କଭରରେ ଟିକେ ରହିଯାଇଛି, ସେପଟି ଡାକିଛି ଟିକେ ମାଡ଼ ମାରିଛି, ଏଠି ଡ୍ୟାମେଜ୍ ପଡ଼ିଯାଇଛି ପାପାକୁ, ପାପାକୁ ମଧ୍ୟ ଜ୍ୟାକ୍କୁ ମଧ୍ୟ ଡ୍ୟାମେଜ୍ ପଡ଼ିଯାଇଛି, ଦୁଇ ଜଣ ଯାକ ମଧ୍ୟ ଖାଲି ବୁଝି କାଳି ହେଉଛନ୍ତି। ୟାକୁ ମଧ୍ୟ ପଡ଼ିଲା, ୟାକୁ ମଧ୍ୟ ପଡ଼ିଲା, ପୁରା ଡାଉନ୍ ହେଇଗଲା, ଚଷମା ଡାଉନ୍ ହେଇଗଲା, ପାଲ ମାମା ଆଇଲେ ଲୋକ ନୟାଗଡ଼ ନୟାଗଡ଼ ଠୋକ ନୟାଗଡ଼ ଢେଙ୍କାନାଳ ଗୋଟେ ମାଡ଼ ନାହିଁ, ଦେଖିବା ଡେକା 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 ଦୁଇ ଜଣଙ୍କ ଭିତରେ ପୁରା ଟକରା ଦେଲା, ପାଇ ୱାଲ୍ ପଡ଼ିଛି, ଢେଙ୍କାନାଳ ତୁ ଲେଟ୍ କଲେ ଟିକେ ଡାଉନ୍ ହେଇଯାଇଛି, ଖାଇ ଯାଇଛି ପୁରା ଢେଙ୍କାନାଳ ଗୋଟାକ, ଢେଙ୍କାନାଳ ପୁଣି ଗୋଟା ଗୁଡ଼ାକୁ କରିଦିଅନ୍ତି, ଢେଙ୍କାନାଳ ନୟାଗଡ଼ ପୁଣି ଗୋଟା ଗୁଡ଼ାକୁ କରିଦିଅନ୍ତି, ପୁଣି ଢେଙ୍କାନାଳ ଢେଙ୍କାନାଳ ଗୋଟିଏ ପିଲା ବଞ୍ଚି, ନୟାଗଡ଼ର ତିନୋଟି ପିଲା, ନୟାଗଡ଼ର ଦୁଇଟି ପିଲା, ଦୁଇଟି ପିଲାର ଆଉ ଗୋଟେ ପିଲାକୁ ଭାଇ ପଟେ ଦେଇଥିଲା, ଭାଇ ପଟେ ଦେଇଥିଲା, ଡାଉନ୍ ପଟେ ଡାଉନ୍ ପଟେ ଡାଉନ୍ ପଟେ ହେଇଯିବ। ଓ ଭାଇ ଗୋଟିଏ ପିଲା, ଗୋଟିଏ ପିଲା ଢେଙ୍କାନାଳ ଗୋଟିଏ ପିଲା, କି ଜେନାଟି ଦେ ଆଉ ଭାଇ ଢେଙ୍କାନାଳ ଗୋଟିଏ ପିଲା, ଢେଙ୍କାନାଳ ୱାନ୍ ଭର୍ସେସ୍ ୱାନ୍, ୱାନ୍ ଭର୍ସେସ୍ ୱାନ୍, ଟିମାଟୋ ମାରୁଦିଏ, ଟିମାଟୋ ମାରୁଦିଏ ଢେଙ୍କାନାଳ, ଟିମାଟୋ ମାରୁଛନ୍ତି, ୱାନ୍ ବି ୱାନ୍ କରିଦେଲା, ୱାନ୍ ବି ୱାନ୍ ମେଡିକାଲଟା କରିଦେ, ଫିରିକି ଚଢ଼ି ଯା, ଚଢ଼ିଯା, ଆଉ ନାନୀ ଓ ନାନୀ ଓ ନାନୀ ଘାସ ଉଠି ଧରି ଯାଇଛି, ଚଢ଼ି ଯା ଉପମା ଚଢ଼ିଲେ, ୱାଲ୍ ଫାଲ୍ ପକେଇ ପୁରା ଏକଦମ ଫୁଲ ଜୋର ଅଛନ୍ତି। ଢେଙ୍କାନାଳ ଗୋଟେ ବାଘ ପିନ୍ଧିକି ଯାଇଛି ଗୋଟେ ଟୋକା, ଚନ୍ଦନ ବାଘ ପିନ୍ଧିକି ଯାଇଛି, କଣ ବାଘ ପିନ୍ଧିକି ସେ ମାରିପାରିବ ଦେଖିବାକୁ ପଡ଼ିବ। ଦେଖେ ନୟାଗଡ଼ିଆ, ନୟାଗଡ଼ିଆ ଫୁଲ ଜୋରସରେ, ନୟାଗଡ଼ିଆ ଫୁଲ ଜୋରସରେ ଦେଖେ, ନା ନାଟି ପାଇଲାନି, ନାଟି ପାଇଲାନି, ଢେଙ୍କାନାଳ ଫୁଲ୍ ଡ୍ୟାମେଜ୍ ହେଉଛନ୍ତି, ଢେଙ୍କାନାଳ ଫୁଲ୍ ଡ୍ୟାମେଜ୍ ହେଉଛନ୍ତି, ଡାର୍କ ଡିଓଟି ଆମ ନୟାଗଡ଼ ପଟୁ, ନୟାଗଡ଼ ପିଲା ଟିକେ ଟିକେ ନର୍ଭସ୍ ହେଇଯାଉଛନ୍ତି, ନୟାଗଡ଼ ପିଲା ଟିକେ ନର୍ଭସ୍ ହେଇଯାଉଛନ୍ତି, ନୟାଗଡ଼ ପଟାଠୁ ପଟାଠୁ ଏ କହି ଡିମାର ଅଛି, ଗୁଳିଯାକ ଗୁଳିଯାକ ହିଁ ଡିମାର ଅଛି, ଏ କହି ଇଆଡ଼େ ଠିଆ ହେଇଯିବ, ସେ ବାଟେ ପିଲା ପାଇବ, ସର୍ଟ ସର୍ଟ ରେଞ୍ଜରେ ଅଣ୍ଡାକୁ ସେ ଲଙ୍ଗୁରୁ ମାରୁଛି, ଢେଙ୍କାନାଳ ନା ପେଲିଦେବେ ଆଉ ନୟାଗଡ଼ ଆହୁରି ବାଇବି ଦେଲା, ଜଙ୍ଗଟା ହାରିଥିଲା ଇଏ ହେଲା କଳା ଦୁଇ ମାଟ ମାରିଲେ, ଥ୍ରୀ ବ୍ୟାଟେରୀ ଦେଖିବା କ'ଣ ଢେଙ୍କାନାଳ ନେଇପାରିବେ, ଏଥରକ ବାଡ଼ିଟାକୁ ନେଇପାରିବେ, ଢେଙ୍କାନାଳର ଗୋଟିଏ ପିଲା ପୁଣି ପଡ଼ିଲା, ଢେଙ୍କାନାଳର ପୁଣି ଗୋଟେ ପିଲା ପଡ଼ିଲା, ଗଲା ଚାଲିଗଲା, ଦେଖି ଢେଙ୍କାନାଳ ଇଏ ନୟାଗଡ଼ିଏ କି ମାଟ ଦେଉଛନ୍ତି, ଅଲଗା ପ୍ରକାର ନୟାଗଡ଼ିଙ୍କର ୱାଲ୍ ପଡ଼ୁଛି, ଦେଖିବାକୁ ମିଳୁଛି ଅଲଗା ପ୍ରକାର ୱାଲ୍ ପକଉଛନ୍ତି, ୱାଲ୍ ଭିତରେ କମ୍ପ୍ରମାଇଜ୍ ନାହିଁ, ମାଗଣା ୱାଲ୍ ସମସ୍ତଙ୍କୁ ମିଳୁଛି, ମାଗଣା ପାଇଲେ ତ ପିଟି ଦେବେ, ପିଲା ଆମର ଉଚାଥିବ ମାଗଣା ପାଇଲେ ପିଟି ଦେବେ, ଗଳେଇ ଦେବେ ବାସ୍ ବାସ୍ ଦେ ଗଳେଇ ଦେ, ନୟାଗଡ଼ର ଗୋଟିଏ ପିଲା ଡାଉନୁ ତୁ ବିଛୁ ଦେଖା, ଢେଙ୍କାନାଳ ଢେଙ୍କାନାଳ ଗୋଟିଏ ପିଲା ଏଠି ବଞ୍ଚିଛି, କ'ଣ ଇଏ ୱାନ୍ ବି ଥ୍ରୀ ମାରିପାରିବ ଦେଖିବାକୁ ମିଳିବ, ତାକୁ କେଉଁ ମାରିପାରିବ, ଏ ପୋ ଡାଉନ୍ କରିଦେଲା ଦେଇ ଖେଳା ଡାଉନ୍ କରିଦେ, ଡାଉନ୍ କରିଦେ, ଇଏ ମୋପା ଇଏ ମୋପା ଇଏ ମୋଟା ଦୁଇ ମାରୁଛି ମିନି କୋଟି ମାଟି, ଇଏ ଛୁଆ ପଞ୍ଚେଇଦେବ ତ, ପଞ୍ଚେଇଦେବ ତ, ଯେ ଯେ ଏ ପତଳକୁ ପଳେଇଲା ବାସ୍, ଆଉ ଏଇନା କ'ଣ କରିବୁ, ଏନା ଯିବୁ ଯେତେବେଳେ ତଳକୁ ଏଇନା ଗୁଡ଼ାଟେ ଖାଇବୁ କି ନାହିଁ କହ, ତାକୁ ଦେବ ଚଉଦ ତୁ ଯୋଉ ଅନ୍ନ ଭିତରେ ପାରିବୁ, ଏନାକୁ ଗଳିଲୁ ଏନା ତତେ ପେଲିଦେବେ, କୁଆଡ଼େ ଦେଖୁଥିଲା କ'ଣ ହଉଛି, ଢେଙ୍କାନାଳ ଇଏ ବସବେ ମାରିଦିଅ ବେ,
जमा बसी जा आके ता चढ़ेबे सरवटा हो ना आके ता चढ़ेबे सरवटा हो ना ना काली आके ता चढ़ेबे सरवटा हो ना दे पहले दे भाई भाई की रे बॉय ए सही है सो डाउन कर ए भाई 15 की दे दे पहले पूरा है पूरा काई पूरा काई पूरा काई दे हां पूरा बात बस काले कर दी फोन डाउन ये ढंका नाले कौन खालू जो मारी मुरा पको दिन तो मु खाली और का प्रकार नोया गुरी की माटो दो जों दी बुपा मा ढंका नाले रा को के पिरा दिया हाई फोटो की स्किल तो कौन गन दिया तो वाला ମାଗଡ ପଟୁ ଲେଟୋ ପାଲ ପକ ଦା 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 ଦେଲେ ନୟା ଗଡ଼ିକୁ ନୟା ନୂଆ ମାଂସ ବକରା ଭାବିକି ଭଲ ଭାବି ପାଇଲାନି ମାଛ ମାଂସ ଖାଇଲି ଏ ବୋଉ ଆଗେ ଦେଲା ପକେଇ ଏ ବି ୱାଲ୍ ପକଉଛି ସେ ବି ୱାଲ୍ ପକଉଛି
ଚଢିଲେ ଢେଙ୍କାନାଳିଏ ଢେଙ୍କାନାଳିଏ ଚଢିଲେ ନୟାଗଡ଼ ଉପରେ ଚଢି ଯାଉଛନ୍ତି। ନୟାଗଡ଼ କଣ କରୁଛନ୍ତି? ନୟାଗଡ଼ ତାଙ୍କର ପୁରା କଭରରେ ଗାଣ୍ଡ ପିଚା ଚାକିକି ପୁରା କଭରରେ ବୋଇଛନ୍ତି। କହୁଛନ୍ତି ପିଚା ଛାଡ଼ା ଛୁଡ଼ି ନାହିଁ, ପିଚା ଉପରେ କମ୍ପ୍ରମାଇଜ ନାହିଁ। ନିଜର ଆଠକିଲିଆ ଗାଣ୍ଡି ଧରି ସେମାନେ ତାଙ୍କର ବୁଲୁଛନ୍ତି। କଣ ଏଠି ଚଢ଼ିଯିବେ? କଣ ଏଠି ଦେଖିବାକୁ ମିଳିବ? ନୟାଗଡ଼ କଣ କରିବେ? ନୟାଗଡ଼ର ପାଞ୍ଚ, ୟାଙ୍କର ତିନି, ଢେଙ୍କାନାଳିଆ ତିନି। ଦେଖିବା ଏ ଶଳା ପିମ୍ପୁଡ଼ିର ହରେ ଶଳା ଜାଗାଟାକୁ କାମୁଡ଼ି ଦଉଛି, କୁଣ୍ଡେଇ ପାରିବିନି। ବାରଟା ନେଖେ କାମୁଡ଼ୁଛି, ଯେଠା ଟାଉନ ହେଇଯାଇଛି। ଇଏ ନୟାଗଡ଼ର ଇଏ ଟାଉନ, ଇଏ ଶଳା, ଇଏ ଗୋଟେ ଅଗ ଧରିକି ଆଇଛି, କହିଲା ଲଙ୍ଗରୁ ମାରିବି ହେଲାରେ ପୁଅ ମାରି। ଏଥର ଗୋଟିଏ ଟାଉନ ମରିଗଲା ଡାଇରେକ୍ଟ, ହେଟା ଏଥର ଗୋଟେ ପିଲାଟା ସ୍ପଟ ଡେଥ ଆଉ ନାହିଁ। ଇଏ ଗୋଟେ ହେଡ଼, ଇଏ ବୁପା କି ହେଡ଼ ମାରୁଛି? ନୟାଗଡ଼ିଆ କି ହେଡ଼ ମାରୁଛନ୍ତି? ବୋପା ଗଳେଇ ଦେଲେ ଛଅ ତିନି। କହୁଛି ମଟା କଣ ଭେଷ୍ଟଟା ଟିକେ ଅପରିଗେଟ ମାରିଦେଲା ପିଲା ନୟାଗଡ଼ର। ନୟାଗଡ଼ କଣ କରୁଛି ଦେଖିବାକୁ ମିଳିବ ଏଠି। ଢେଙ୍କାନାଳିଆ ବର୍ତ୍ତମାନ ପୁରା କଭରରେ ରହିଲେ, କାରଣ ଦେଖିଲେ ଯଦି ହାରିଯିବି କଣ କଣ ନା କଣ ହେଇଯିବ, ପୁରା ଛାତି ମୁଣ୍ଡ ତାଙ୍କର ପିଟି ହେଇଯିବ। ଲାଷ୍ଟରେ ସେଠୁ ଦୁବ ଘାସରେ ମୁଣ୍ଡ ପିଟିଦେବେ, ଦେଖିବା। ମାରରେ ଢେଙ୍କାନାଳିଏ ଚଢ, ଚଢା ଚଢି ଦେଖ ଟିକେ। ଢେଙ୍କାନାଳିଏ ପୁରା ଫୁଲ କଭରରେ ବୁଲୁଛନ୍ତି। ଢେଙ୍କାନାଳିଆଙ୍କର କମ ମାନେ କମ୍ପ୍ରମାଇଜ ନାହିଁ, ଚଢା ଚଢି ଉପରେ ଟିକେ ବୋଧେ ଅଟକି ଗଲେ ମାନେ ଛଅ ତିନି, ସେଇଥିପାଇଁ ଟିକେ ମାନେ ଅଟକି ଉଟକାଇକି ଖେଳୁଛନ୍ତି।
ଦେଖିବା କୋଉ ଲୋକ ଘରରେ ବୁଲୁଛନ୍ତି ନୁରୁଟ ଦାନା କଣ ନାରୁଟ ନା କଣ ଦାନା ଯେ ହେଟା କୁ ଟିକେ ଛଅ ଟାକିଲି କରି ଦେଖାଯାଉ ନାରୁତ କଣ ନାରୁତ ହେତେବେଳେ ଜଟିବ ଅଲଗା ପ୍ରକାର ମାଡ ମାରି ଧାନ ଯଦି ହେଇଯାଇଥାନ୍ତା ତୁ ଭୁଲ କରିଦେଲୁ ଗୋଟେ ତୁ ବି ଟିକାଳି ହଉଛୁ ତଳଟାରେ ଯେମିତି ଭୂଆଁ ବାଣ ଖାଇଲା ଭଳିଆ ଏମିତି ମାରି ପାରିଲୁନି ଆଉ ହେଡ଼େ ପାରବେ ହେଡ଼େ ମାରେ ପିଡ଼ା ଧରୁଛୁ ହେଡ଼େ ମାରିବୁ ନା ଆଉ ହେଡ଼େ ପଡ଼ୁନାହିଁ ମାରିଦେଲା ମାରିଦେଲା ଇଏ ପୁଅ ଇଏ କ୍ଲିୟର କରୁ କରୁ କଲା ତାକୁ ବଞ୍ଚେଇ ଦେଲେ ବାସ ବାସ ସାରିଦେଲେ ସାତରେ ଜିତି ଗଲେ ନୟାଗଡ଼ିଏ